पारा उड़ा भाजी पुणी चाउल कले ना पुणी थे पारा खाई पारा रुटी खाई पारा भी पारा मैंने रुटी खाई चाउल पड़ला भी पलि आस सका कुआ थे सब खाई सारी रुटी कौन करछु आउ कौन करछु आउ काई कोरा भात खाउ हो खेलु थ कौन कौ खाली बेबी डाक दल कौन कर पानी फेणी करी कौन कलु एरा से फाड़ा फाटी गला ना न बोई ना देख ली रागी बुझे फा, फटे दला की एटा निजे फाटी छी निजे फाटी जाई छी निजे फाटी जाई छी हो खेल थ मु जाउ छी हो जाउ छी जाऊ जी रे खाऊ छी लोग भात खाऊ डाली भात हाँ खाई दे खाई दे कौन खेल खेल छ हाथ कटिज हाथ कटिज देख खेल हाथ कटि कटा जीव देख खेल ना ना धोवा दरकार ना खेली सारे लास्ट बेल को धुआज अरे नखरे सब बाली पशि जीव जी देखते गोटिली कमी रोसी पा पीऊ नहीं देखते आखि सैड डर नहीं हुए ना ये डुंगी डुंगी देखुची ये हस देखु पा पीऊन रोसुची कादुच खाली चकला होगी भोग अच्छी पूरी भोग ले पूरी भोग दे पूरी भोग पूरी भोग ए खाऊ केमी लगुच कहतु पूरी भोग खाई केमी लगुच कही दिए जय जगन्नाथ कह दिए टे गोटेल टे कहीदे जय जगन्नाथ गोटेली टे कह जय जगन्नाथ कह दिए टे जय जगन्नाथ कहबन केमी नुह जय जगन्नाथ हाथ जोड़ मत मम्मी दियो खाई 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 खाई
ଖାଇବ ନା ଖାଇବୁ, ଆସ ଖାଇବ, କୁହ ମମି ଆସ ଖାଇବ, ଆସ ଖାଇବ, କହୁନୁ ମମି ଆସ ଖାଇବ, କହ ମମି ଡାକ ଡାକ ମମି କି ସବୁ ଖାଇଦେଇଥିଲା କି କିଏ ପାଣି ସବୁ ପିଇ ଦେଇଛି ଦେଖିବା ପାଣି ଅଛି ନା ନାହିଁ ଏ ପାଣି ଅଛି ଏ ଦେଖାଯାଉଛି ମିଛ କଥା କହୁଛ ଅଛି ତ ଅଛି ବା ପାଣି ଏ ସବୁ ପିଇଦେଲ ଦେଖିବା ସବୁ ପିଇଦିଅ ହାତ ବୁଡ଼ୁନି ସୁଜି ପିଠା ହେଉଛି ଆମର ଚାଉଳ ପିଠା ହେଉଛି ନା ମଣ୍ଡା ତିଆରି ହବ ତ ଥଣ୍ଡା ହେଇଯାଇଛି ନା କଣ ଜ୍ୱର ତ ଆସୁନି ଏଇଟା ଧର ନହେଲେ ଖସି ପଡିବ ଏଇ ପିଠାଟାକୁ ଚୁଲିରେ ତିଆରି କରିନେ ସାଇଜ ହବ ଠିକ ହବ ମାନେ ଗ୍ୟାସ ଚୁଲିରେ ହେଇ ତ ଗ୍ୟାସରେ କରିବା କ'ଣ ଏଇଟା ଠିକ ହବ ମୁଣ୍ଡା ମୁଣ୍ଡା ହେଇଗଲେ ଇଏ କ'ଣ ପିତା ଲାଗୁଛି ଖସା ଗୁଡ଼ା ଏତିକି ନା ଆଉ ସବୁ କେତେ ସମୟ ସିଝିବ ଟିକେ ହାତ ମାରିବା ଦେଖିବୁ କେତେ ସମୟ ସିଝିବ ଏଇ ସୁଜିଠାରୁ ଚାଉଳ ଚୁନାଟା ଟିକେ ଅଧିକ ସମୟ ସିଝି ସୁଜିଟା କଞ୍ଚା ଥିଲେ ବି ଖୋଲିଦେନେ ମିଠା ଲାଗିବ ଚିନି ପକେଇଦେନେ ସେଥିପାଇଁ ଶୀଘ୍ର ଖୋଲିଦେନେ ଜଣା ପଡ଼େନି ନା ନା ସିଏ ସେ ତେଲର ଅଧିକ ସମୟ ସିଝିବ ଏଇଟା ପାଣିରେ ସିଝିବ ଇଟିଲି ଛାଞ୍ଚରେ ସିଝି ସାରିଲାଣି ବସିକି ଆଣିଥିବ ମାଠାଙ୍ଗା ବ୍ଲକ ଲଳିତପୁର ଗାଁରେ ଅଙ୍ଗନବାଡ଼ିରେ ଲାଗିଯାଇଛି ନିଆଁ ଗ୍ୟାସ୍ ଟାଙ୍କି ଫାଟି ଯାଇଛି
ତାଙ୍କର ଉପସ୍ଥିତ ବୃଦ୍ଧି ଯୋଗୁଁ ସେ ଛୁଆ ବଞ୍ଚିଗଲେ ସେ ବାକ୍ୟ ହିଁ ବଞ୍ଚିବ। ସେ କହିଲେ କି ଆପଣ କଦାରେ ଅଣ୍ଡା ଛାଡ଼ୁଛି, ମୁଁ ଯାଇ ଦେଖିଲା ବେଳକୁ ଅଣ୍ଡା କଲାବେଳେ ଧୂଆଁ କ'ଣ ହେଉଛି, ଦେଖିକି ଭାବିଲେ କ'ଣ ଗ୍ୟାସ୍ ପାଇଁ ଲିକ୍ କଲେ କ'ଣ ହେଲା, ସବୁ ଛୁଆଙ୍କର କ'ଣ କରୁଛୁ ବାହାର କିଛି ଯିବି ଲାଗିଥିଲା କାହା କିଛି। ମଣ୍ଡା ପିଠା ବିଲୁ ଦେଉଛି ନା ଏ କ'ଣ କରୁଛୁ? କ'ଣ କାଟିବି? ଏଇଟା କ'ଣ କରୁଛୁ କହୁନୁ? ଖସା ଭାଜୁଛୁ? ଆରେ ପିତା ଲାଗୁଥିଲା, କ'ଣ ଗୋଟେ ପଡ଼ିଛି ଖସାରେ ଧଳା ଧଳା ଦେଖାଯାଉଛି, ଚୁଡ଼ାରେ ବି ତା ସହିତ ମିଶିକି କହୁଛୁ ଆକ୍ଚୁଆଲି ଏଇଟା ଚୁଡ଼ା ପଡ଼ିଯାଇଛି କେମିତି ହେଲେ ତାକୁ ଏଇ ପାଛୁଡ଼ି ଦିଆଯିବ। ଭଜା ହେଲେ ଯୋଉ ମଣ୍ଡା ପିଠା ହେଇନଥିଲା ଚାଉଳରେ ହେଇଗଲା। ହେଇଗଲା ତ ବନ୍ଦ କଲୁଣି ଗ୍ୟାସ୍, ପୁଣି ଘାଣ୍ଟୁଛୁ କ'ଣ? ଖୋଇନି ଖୋଇନି ଭଳିଆ ଖାଇଦେ। ଶୁଣୁ, ଇଏଟା ଯଦି ନ ଜାଣିପାରିବ ଏ ଲାଗି ନାହିଁ, ଡାଇରେକ୍ଟ କ'ଣ କରିବ ନା ଏମିତି ପାଠରେ ଯେଉଁ ଖସା ଯେଉଁ ଭଜା ହେଉଥିଲା ଖସା, ତା ଦେହରେ ଚିନି ପଡ଼ିଲା, ଚିନି ପଡ଼ିକି ତାକୁ ଗ୍ରାଇଣ୍ଡିଙ୍ଗ ହେବ, ଗ୍ରାଇଣ୍ଡିଙ୍ଗ କରାଯିବ। ମଳିଆ ହାତରେ ମୁଣ୍ଡରେ ମାରିଥିଲା ପାଣି ଦବ ତୁ ମୁଣ୍ଡ କ'ଣ ହଉଛି, କ'ଣ ହଉଛି ତୋ ମୁଣ୍ଡ? ପେଟ କାମୁଡୁଛି ନା ମୁଣ୍ଡ କାମୁଡୁଛି? କୁଜୁ ମୋ ମୁଣ୍ଡ କ'ଣ ହଉଛି? ନଡ଼ିଆ ପିଠା ସରିଗଲା, ଏବେ ଖସା ପିଠା ଷ୍ଟାର୍ଟ ହେଲା। ଖସା ମୁଣ୍ଡା ତେଲ କପଡ଼ାରେ ଦେଉଛୁ ନା କ'ଣ? ତେଲ ଟିକେ ଲଗେଇକି ଏଇ ସାଥିରେ ଶୋଇଦେବ, ଏଇ ପିଠା ସିଝା ପିଠା କରିବାକୁ କହିଲି ତେଲରେ ଦେଇଦେବ ଯେ ସାଇଜ ଏ ପିଠାକୁ ପାଣିରେ ଆଗରୁ ସିଝାଯାଏ, ଆକ୍ଚୁଆଲି ପାଣିରେ ସିଝିବା କଥା, କିନ୍ତୁ ଇଟିଲି ଛାତରେ ଦେଇଦେଲେ ଇଏ ବି ଭଲ ସାହାଯ୍ୟ ହେବ, ଠିକ୍ ହେବ, ବଢ଼ିଆ। ମୁଁ ବା ଏଇଠି ଥରେ କରିଥିଲି, କରିଥିଲି ମୁଁ ଯେ ବୋଉ କହିଲେ ବାପାଙ୍କୁ ଜାଣିଲେ ରାଗିବେ କାରଣ
କଣ ଗୋଟେ ପଡ଼ିଲେ ବି ଅନ୍ୟ ପୁର ଦିଅନ୍ତି ଯେ ମୁଗ ପୁର କରି ଖାଆନ୍ତି ଏଇ ଯୋଉ ଜାଗର ବାଗରରେ କରନ୍ତି ଜାଗରରେ ମୁଁ ଯାହା ହଉ ଜାଣି କୁଣିଆ କି ଗୋଟେ ଥଣ୍ଡା ପିଠା ତ ସେ ଜାଣିପାରିବନି ମୁଁ ତାକୁ ଚାପି ଦେବି ହେଲା ହଟେଇ ଦେବି ତା ଭିତରେ ଯଦି କଳା ଅଙ୍ଗାର ମୁଁ ଯୋଉଟା ଡାଳି ଖୋଲିଥିଲି ସେଟା ଟୋଟାଲି କିଛି ଲାଗିନି ଅଲରେଡ଼ି ଥରେ ପିଠା ସିଝା ହେଇକି ବାହାରି ସାରିଲାଣି ଏଇଟା କଞ୍ଚା ଅଛି ଦିଆ ହେଉଛି ପାଣିରେ ଭିଜେଇଲେ ପାଞ୍ଚିଆ ଲାଗିବ କିନ୍ତୁ ଏଥିରେ ପାଞ୍ଚିଆ ଲାଗିବ ଆଉ ତିନିଟା ଦେଲୁ ଏଠି ପାଞ୍ଚଟା ନା କିଛି ମିଶିବନି ଏଟା କ'ଣ ଜଣା ପଡ଼ିବନି ସେଟା କାଇଁ ଦଉଛୁ ସେଟା କ'ଣ ଦବୁ ସେଇଟା ଦେଖ କଳା ଦଉନୁ ସେଟା ଗୋଟେ କ'ଣ ଦଉଥିଲୁ ସେଟା ଉପରେ ଦେଇଦେ ନା ସେଟା ରହିବ ଆଉ ଗୋଟେ ଦେ ବଲ୍ଟି ପିଠ ଗୋଟେ ସାଇଜରେ ରଖିଦେ ସିଧା ହେଇନି ନା କ'ଣ ନା ହେଇଛି କେତେ ମିନିଟ ସିଝିବ ପନ୍ଦର କୋଡ଼ିଏ ମିନିଟ ଲାଗିବ ସିଝିବ ପାଣି ପିଇଲି ନା ପିଠା ହେଇଛି ନା ନାଇଁ ସେ ଇଏରେ ମାନ ପିଠା ହେଇଯାଇଛି ପନ୍ଦର କୋଡ଼ିଏ ମିନିଟ ବସିବ ପିଠା ପିଠା କୋଉଳା ଟେଷ୍ଟ ହେଲା ହଁ ଚେରି ବି ପଡ଼ିଥିଲା ନଡ଼ିଆ ପୁରରେ ଚେରି ଦିଆଯାଏ ପିଠା କୋଉଳା ଟେଷ୍ଟ ହେଲା ନା ଏଇ ପିଠା ଗୁଡ଼ା ଟେଷ୍ଟ ଲାଗିବ ମାନେ ସବୁବେଳେ ତିଆରି କରି ହୁଏନି ନା ତାକୁ ଚୁନା ତିଆରି ଯିବ ଭଲ ଲାଗୁଛି।